ମିଶନ ଚନ୍ଦ୍ରଯାନ-3 କିଏ ଲଞ୍ଚ କରିଥିଲେ? ଉତ୍ତର ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3 ରୋଭରର ନାମ କ'ଣ? ଉତ୍ତର ପ୍ରଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3କୁ କେବେ ଲଞ୍ଚ କରାଯାଇଥିଲା? ଉତ୍ତର 14 ଜୁଲାଇ 2023। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3ର ନିର୍ଦ୍ଦେଶକ କିଏ? ଉତ୍ତର ମୋହନ କୁମାର। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3ର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ସି ରିତୁ କରିଧଲ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ କେବେ ଲ୍ୟାଣ୍ଡ କଲା? ଉତ୍ତର 23 ଅଗଷ୍ଟ 2023। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3ରେ ବ୍ୟବହାର କରାଯାଇଥିବା ରକେଟ୍ LVM-3ର ଓଜନ କେତେ? ଉତ୍ତର 3900 କେଜି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-3କୁ କେଉଁ ରକେଟ୍ରେ ଲଞ୍ଚ କରାଯାଇଥିଲା? ଉତ୍ତର LVM-3 M4। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3କୁ ଲଞ୍ଚ କରିବାରେ କେତେ ଖର୍ଚ୍ଚ ହୋଇଥିଲା? ଉତ୍ତର 615 କୋଟି। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ-3ର ଥିମ୍ କ'ଣ? ଉତ୍ତର ସାଇନ୍ସ ଅଫ୍ ଦ ମୁନ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।